ପ୍ରେମ ପ୍ରେମର ମାନେ କ'ଣ? ପ୍ରେମର ମାନେ ବୁଝିବା ପୂର୍ବରୁ ଭଲ ପାଉଥିବା ମଣିଷକୁ ବୁଝିବାକୁ ପଡ଼େ। ପ୍ରେମକୁ ବୁଝିବା ପୂର୍ବରୁ ପ୍ରେମର ନିଆରା ଅନୁଭବକୁ ବୁଝିବାକୁ ପଡ଼େ। ପ୍ରେମ ଶାଶ୍ୱତ ଚିରନ୍ତନ ସତ୍ୟ ନ କହି ମନର ହୃଦୟର କଥା ବୁଝିବାକୁ ଭଲ ପାଇବା ହିଁ କୁହାଯାଏ। ପ୍ରେମ 100 ଥର ତମକୁ ଭଲ ପାଉଛି କହିବାର ନୁହେଁ। ପ୍ରେମ ତ କିଛି ନ କହି ସବୁ କିଛି ବୁଝିବା ହିଁ ପ୍ରେମ। ନିଜକୁ ହଜାଇବା, ନିଜକୁ ହରାଇ ଦେବା, ସମୟ ପଡ଼ିଲେ ନିଜକୁ ମଜବୁତ କରିବା ହିଁ ପ୍ରେମ। ସତରେ ଭଲ ପାଇବା କେତେ ଅବୁଝା। ଭଲ ପାଇବାର ଅର୍ଥ ବୁଝିବା ପୂର୍ବରୁ ତାକୁ ପ୍ରଥମେ ଅନୁଭବ କରିବାକୁ ପଡ଼େ। ସେଥିରେ ମରିବାକୁ ପଡ଼େ ଆଉ ବଞ୍ଚିବାକୁ ବି ପଡ଼େ। ପ୍ରେମ ଜାଣିଶୁଣି ବୁଝିସୁଝି ହୁଏ ନାହିଁ। ସେ ତ କେଉଁ ମୋଡ଼ରେ କେଉଁ ମଣିଷର ହୃଦୟ କେଉଁ ସମୟରେ କେଉଁ ଅଜାଣତରେ ଚୋରି କରି ନେଇଥାଏ, ସେଟା ହିଁ ଭଲ ପାଇବା। ଜାତି, ଧର୍ମ, ରଙ୍ଗ, ବୟସ, ରୂପ ଏହି ପ୍ରେମ ଦେଖେ ନାହିଁ। ଦେଖେ ତ ଖାଲି ହୃଦୟ ଆଉ ଭଲ ପାଇବା। ସତରେ ପ୍ରେମ ଗୋଟେ ନିଶା। ମୁଁ ତ କହିବି ପ୍ରେମ ଗୋଟେ ଜୁଆ ଖେଳ। ଯେଉଁ ଖେଳରେ ପାଇବାର ଆଶା ଯେତିକି ଥାଏ ସେତିକି ହରାଇବାର ଥାଏ। ତାଠାରୁ ତ ବେଶୀ କଷ୍ଟ ହେଉଛି ନୀରବତାର ପ୍ରେମ। ତାକୁ ଭୟ ନଥାଏ ସତ, କିନ୍ତୁ ପାଇବାର ଆଶା ବହୁତ କମ୍ ଥାଏ। ସେଇ ନୀରବ ପ୍ରେମ ଦିନେ କଷ୍ଟ ଦିଏ ତ ଆଉ ଦିନେ ଖୁସି ଦିଏ। କିନ୍ତୁ ମୋ କାହାଣୀର ପ୍ରେମର ପରିଭାଷା ହେଉଛି ଅନ୍ୟ କିଛି। ଯିଏ ପାଇବା ଜାଣିଛି କିନ୍ତୁ ତମକୁ କେବଳ ପାଇବାର ଜାଣିଛି। ତ୍ୟାଗ, ବଳିଦାନ, ବିଚ୍ଛେଦର ଅର୍ଥ ସେ ବୁଝିନି କି ଜାଣିନାହିଁ। ପ୍ରେମର ଅନ୍ୟ ଅର୍ଥ ହେଉଛି ଲୁହ, କାନ୍ଦ, ତ୍ୟାଗ ଆଉ ବିଚ୍ଛେଦ। ତାହାର ଅର୍ଥ ସେ ବୁଝିନାହିଁ। ସେ ବୁଝିଛି ତମେ କେବଳ ମୋର, କେବଳ ମୋର। ଚେନ୍ନାଇ ସହର, ମରିନା ସମୁଦ୍ର କୂଳ, କୋଳାହଳ ପରିବେଶ, ଲୋହିତ ଆକାଶ, ପକ୍ଷୀମାନଙ୍କର କୁଁ କୁଁ ସ୍ୱର। ସେଇ ସ୍ୱର ଭିତରେ ପାଣିର କୁଳୁ କୁଳୁ ନାଦ। ବୁଢ଼ାଠାରୁ ଛୋଟ ପିଲାମାନଙ୍କର କଥାବାର୍ତ୍ତା, ହସରାଗର ସ୍ୱର। ଦିନିଷ ବିକାଳିର ସ୍ୱର, ସେଥିରେ ପୁଣି ଛୋଟ ପିଲାର କାନ୍ଦର ସ୍ୱର ତ ଜିଦ୍ଦିର ସ୍ୱର। ତା ସହିତ ମାଆର ବୁଝେଇବାର ସ୍ୱର। ଆକାଶରେ ବୁଲୁଥିବା ବେଲୁନ୍ ସହ ଫୋଟକା, ସୁସ୍ୱାଦୁ ଖାଦ୍ୟର ବାସ୍ନା ସହ ଆଇସ୍କ୍ରିମର ମଜା, ସମୁଦ୍ର କୂଳରେ ଗାଧୋଇବାର ଖୁସି। ସେଇ ସବୁ ସୋରସାରାବାର ବହୁତ ଦୂରକୁ ଯାଇ କାନରେ ଇୟରଫୋନ୍ ଲଗାଇ ଗୀତ ଶୁଣିବା ସହ ସମୁଦ୍ରର ଲହଡ଼ିର ସୁନ୍ଦରତା ଭିତରେ ହଜିଯାଇଛି କେହି ଜଣେ। ଓଠରେ ହସ, ଆଖି ବନ୍ଦ ତ ଖୋଲି ଯାଉଛି। ଆଖି ଯେମିତି ବହୁତ କିଛି କହୁଛି। ସୁନ୍ଦର ଏବଂ ମନଲୋଭା ଶରୀର, ଢଳ ଢଳ ଆଖି, ଲମ୍ବା କେଶ ସହ ଗୋଲାପୀ ଓଠ। ଚିରମଗ୍ନ ହୋଇ ଗୋଟିଏ ଲୟରେ ଅନେଇ ଚାଲିଛି ସମୁଦ୍ର ଆଡ଼କୁ। ହଜିଯାଇଛି ନିଜ ଦୁନିଆରେ ଆଉ ସେଇ ଗୀତରେ। ମନ ଖୋଲି ଗୀତ ଗାଉଛି ଗୁଣୁଗୁଣୁ ହୋଇକରି। ହୃଦୟରେ ଯେମିତି କେଇ ଛାପ ସୃଷ୍ଟି କରିଛି କେହି ଜଣେ। କାହାର କଥା, କାହାର ପ୍ରତିବିମ୍ବ ଆସିଯାଇଛି ତାର ଆଖି ସାମ୍ନାରେ। କିଏ ଯେମିତି ବହୁତ ମନେ ପଡ଼ୁଛି। ହୃଦୟର କଥା ସିନା ହୃଦୟରେ ରହୁଛି, କିନ୍ତୁ ଆଖି ଓଠ ବହୁତ କିଛି କହିଯାଉଛି। ବହୁତ ନିଜର ଯେମିତି ସେଇ ଗୀତଟି। ଯେମିତି ସେଇ ଗୀତ ବହୁତ କିଛି କହୁଛି ତାକୁ। ସେଇ ଗୀତରେ ଲୁଚି ରହିଛି କିଛି କାହାଣୀ, ଯେଉଁ କାହାଣୀ ସମସ୍ତଙ୍କୁ ଅଛପା। ଘୃଣା ତ କରିପାରୁ
ଗାଳି ଦେଇପାରୁ ଘୃଣା ତୁ କରିପାରୁ ହୁଏ ତ ମୋ ପ୍ରେମ ପାପ ତୋ ପାଇଁ